ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟକାନ୍ତ। ଯାହାକି ଆଜିର ଜବ୍ଟି ଆସିଛି ଇଞ୍ଜିନିୟରିଂ ପିଲାଙ୍କ ପାଇଁ। ମନେ ରଖନ୍ତୁ, ଆଜିର ଜବ୍ଟି ଯେଉଁ ଆସିଛି ତାହା ରହିଛି ଇଞ୍ଜିନିୟରିଂ ପିଲାଙ୍କ ପାଇଁ। ଏବଂ ଯେଉଁ ମୋର ଭାଇମାନେ ବା ସାଙ୍ଗମାନେ UPSC ପାଇଁ ପ୍ରିପାରେସନ୍ ହେଉଥିଲେ ବା ୟୁନିଅନ୍ ପବ୍ଲିକ୍ ସର୍ଭିସ୍ କମିଶନ୍ ପାଇଁ ପ୍ରିପାରେସନ୍ ହେଉଥିଲେ, ସେଇମାନଙ୍କ ପାଇଁ ଆସିଛି ଜବ୍ଟି। ସ୍ୱତନ୍ତ୍ର ରୂପେ ମୁଁ ଦେଖାଇ ଦେଉଛି, ଦେଖନ୍ତୁ ଏହା ହେଉଛି UPSC ର ୱେବସାଇଟ୍, ଯାହାକି 2023ରୁ ଆସିଅଛି, ଯାହାକି ଆପଣଙ୍କୁ ଟୋଟାଲି ପୋଷ୍ଟ ମିଳୁଛି 167। ବନ୍ଧୁଗଣ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି କହି ରଖୁଛି, ଏ ବର୍ଷ ପାଇଁ ଯଦି ଦେଖିବା ଏହା ବହୁ ସଂଖ୍ୟାରେ ରିକ୍ୱାୟାରମେଣ୍ଟ ଆସିଛି। ଏବଂ ପୋଷ୍ଟ ଡେଟ୍ ଆପଣଙ୍କର ଯେଉଁ ରହିଛି ତାହା ମଧ୍ୟ 6/9/2023ର ରହିଛି। ତାହେଲେ ଆପଣମାନେ ଜାଣିପାରୁଥିବେ ବହୁ ସଂଖ୍ୟାରେ ପୋଷ୍ଟ ଆସିଛି। ଏବଂ ଅପେକ୍ଷା କରିଥିବା ମୋର ବନ୍ଧୁଗଣଙ୍କ ପାଇଁ ଦେଖନ୍ତୁ, ଯେଉଁମାନେ କି ଇଞ୍ଜିନିୟରିଂ ଟ୍ରେଡ୍ର, ସିଭିଲ, ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ଟେଲିକମ୍ୟୁନିକେସନ ଇଞ୍ଜିନିୟରିଂ, ଏଇ କାଟାଗୋରିର ପ୍ରାର୍ଥୀମାନେ ଯାହାକି ସିଭିଲ ସର୍ଭିସ ପାଇଁ ୱେଟ୍ କରିଥିଲେ, ସେଇମାନଙ୍କ ପାଇଁ ଆସିଛି। ଦେଖନ୍ତୁ, ଆପଣମାନେ ଯଦି ଆଡଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିବାକୁ ଚାହିଁବେ, ଆପଣମାନେ ସିଧା ଯାଇ ଦେଖିପାରିବେ www.freejoballot.com ରେ, କିମ୍ବା ଆପଣ ଚାହିଁଲେ ଆମର ୱେବସାଇଟ କିମ୍ବା ଆମର ୟୁଟ୍ୟୁବ ଚ୍ୟାନେଲ ତଳେ ଯାଇ ଦେଖିପାରିବେ, ଯାହାକି ଆପଣଙ୍କୁ ଇଜିଲି ଡାଉନଲୋଡ଼ ହିୟରରେ ଆପଣ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ମୁଁ କହି ରଖୁଛି, ଏଇ ଯେଉଁ ପୋଷ୍ଟଟି ଆସିଛି, ଯଦି ଆପଣ ଫିମେଲ କ୍ୟାଣ୍ଡିଡେଟ୍ ଅଛନ୍ତି ତାହେଲେ ଆପଣଙ୍କୁ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିବ ନାହିଁ। ତତ୍ ସହିତ ଯଦି ଆପଣ SC କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣଙ୍କୁ ମଧ୍ୟ କୌଣସି ଦେୟ ଦେଇପାରିବେ ନାହିଁ ବା ଦେବାକୁ ପଡ଼ିବ ନାହିଁ, ST କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମଧ୍ୟ ଏବଂ PWD କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ମନେ ରଖନ୍ତୁ, ଯଦି ଆପଣ ଫିମେଲ ବ୍ୟତୀତ କିମ୍ବା ଆପଣ SC ST PWD ବ୍ୟତୀତ ଅନ୍ୟ କ୍ୟାଣ୍ଡିଡେଟ୍ ଅଟନ୍ତି, ତାହେଲେ ଆପଣଙ୍କୁ 200 ଟଙ୍କା ଦେୟ ଦେବାକୁ ପଡ଼ିବ, ଯାହାକି ଆପଣଙ୍କୁ ପେମେଣ୍ଟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରେ ଯାହାକି ଦିଆଯାଇଛି ଆପଣଙ୍କୁ ଭିସା, ମାଷ୍ଟର୍, ରୁପେ, କ୍ରେଡିଟ୍, ଡେବିଟ୍ କାର୍ଡ଼ରେ ଆପଣ ଦେଇପାରିବେ। ମନେ ରଖନ୍ତୁ, ଆପଣଙ୍କର ଏଇ ଯେଉଁ ଡେଟ୍ଟି ଆପ୍ଲାଏ ହେଇଛି, ମୁଁ କିଛି ସମୟ ପୂର୍ବରୁ କହି ରଖିଥିଲି, 6/9/2023ରୁ ଆସିଛି, ଯାହାକି ଲାଷ୍ଟ ଡେଟ୍ ରହିଛି 26/9/2023। ତାହା ଆପ୍ଲାଏର ବନ୍ଧୁଗଣ ଲାଷ୍ଟ ଡେଟ୍। ମନେ ରଖନ୍ତୁ, ଆପଣଙ୍କର ଆପ୍ଲାଏର ଷ୍ଟାର୍ଟ ଡେଟ୍ ହେଇଛି କେତେ, 6/9/2023, ଏବଂ ଲାଷ୍ଟ ଡେଟ୍ କେତେ ରହିଛି, 26/9/2023। ତ ଆପଣମାନଙ୍କ ପାଇଁ 20 ଦିନ ଦିଆଯାଇଛି ଆପ୍ଲାଏ କରିବା ପାଇଁ, ଏବଂ ୟାରି ଭିତରେ ଆପଣ ଆପ୍ଲାଏ କରିବେ। ମନେ ରଖନ୍ତୁ, ଲାଷ୍ଟ ଡେଟ୍ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣଙ୍କର ଯେଉଁ ୱିଣ୍ଡୋ, ଯେକୌଣସି ସିଷ୍ଟମରେ ଆପଣ ଆପ୍ଲାଏ କରୁଛନ୍ତି, ସେଥିପାଇଁ ଯଦି ଆପଣ ଇଡିଟ୍ କରିବାକୁ ଚାହୁଁଛନ୍ତି, କିଛି ଭୁଲ ଭାଲ ହେଇଛି, ତାହା ମଧ୍ୟ ଆପଣଙ୍କୁ 27 ତାରିଖରୁ 3 ତାରିଖ ବା 27/9/2023ରୁ 3/10/2023 ମଧ୍ୟ ଆପଣଙ୍କୁ ସମୟ ଦିଆଯିବ। ୟାରି ମଧ୍ୟରେ ଆପଣମାନେ ଆପଣଙ୍କର ଯାହା ଭୁଲ ହେଇଛି ତାକୁ ଆପଣ ଅପଡେଟ୍ କିମ୍ବା ଇଡିଟ୍ କରିପାରିବେ। ମନେ ରଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ହେବ, ଏହା ଆପଣଙ୍କର 28/2/2024, ଯାହାକି 2024 ବର୍ଷ 2 ବା ଫେବୃଆରୀ ମାସରେ କିନା ହେଇପାରିବ ଆପଣଙ୍କର ଏକ୍ଜାମ। ତତ୍ ବ୍ୟତୀତ ମୁଁ କହି ରଖୁଛି, ଆପଣଙ୍କର ଯେଉଁ ବୟସ ସୀମା ରହିଛି, ସବୁଠାରୁ କମ୍ ବୟସର ପ୍ରାର୍ଥୀ ଯେଉଁମାନେ 21 ବର୍ଷ, ସେଇ ବର୍ଷ ଠାରୁ ସବୁଠାରୁ ଅଧିକ ପାର୍ଶ୍ୱ ଅଛି, ଯାହାକି 30 ବର୍ଷ। ମନେ ରଖନ୍ତୁ, 21ରୁ 30 ବର୍ଷ ଭିତରେ ଯେଉଁ ପିଲାମାନେ ରହୁଛନ୍ତି, ସେଇମାନେ ହିଁ କେବଳ ଏ ପୋଷ୍ଟକୁ ଆବେଦନ କରିପାରିବେ। ମନେ ରଖନ୍ତୁ, ଆପଣଙ୍କର ବୟସ ସୀମା 21ରୁ 30 ଭିତରେ ହୋଇଥିବା ଦରକାର। କିମ୍ବା ଆପଣମାନେ ମନେ ରଖନ୍ତୁ, ଯଦି ସେମିତି ଜାଣିପାରୁନାହାନ୍ତି, ଆପଣମାନେ 2 ଜାନୁଆରୀ ବା 1994 ଏବଂ ତାର 1 ଜାନୁଆରୀ 2003ରୁ ଜନ୍ମଗ୍ରହଣ ନ କରିଥିବା ଛୁଆମାନେ ହିଁ ଆପ୍ଲାଏ କରିପାରିବେ। ଏଇଠି ମନେ ରଖନ୍ତୁ, କ୍ୟାଣ୍ଡିଡେଟ୍ ମୋଷ୍ଟ ହାଭ୍ ବିନ୍ ବର୍ନ ନଟ୍ ଏର୍ଲିୟର 2 ଜାନୁଆରୀ 1994 ଆଣ୍ଡ ନଟ୍ ଲେଟର ଦେନ୍ 1 ଜାନୁଆରୀ 2003। ମନେ ରଖନ୍ତୁ, ୟାରି ଭିତରେ ଯେକୌଣସି ପିଲାମାନେ ଆସୁଥିବେ କାଟାଗୋରୀ, ସେ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। ଆପଣମାନଙ୍କୁ ମୁଁ ସହଜରେ କହୁଛି, ଜାଣିପାରିବେ, ଯଦି ଆପଣଙ୍କ ବୟସ 21ରୁ 30 ବର୍ଷ ଭିତରେ ହେଇଛି, ତାହେଲେ ଆପଣ ସେ କ୍ୟାଣ୍ଡିଡେଟ୍ ଅଟନ୍ତି ଯିଏକି ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, ଆପଣଙ୍କ ପାଇଁ କ୍ୱାଲିଫିକେସନ୍ ଏଥିପାଇଁ ରହିଛି, କ'ଣ ହୋଇଥିବା ଦରକାର, ଆପଣ ଯଦି ଡିପ୍ଲୋମା ବା ଡିଗ୍ରୀ, ମନେ ରଖନ୍ତୁ ଆପଣ ଇଞ୍ଜିନିୟରିଂ ଫିଲ୍ଡରେ ଯାହା ବି ବିଲଙ୍ଗ୍ସ କରୁଛନ୍ତି, ଆପଣଙ୍କର ରହିଲା ମେକାନିକାଲ ରହିଲା, ଇଲେକ୍ଟ୍ରିକାଲ ରହିଲା, ମୁଁ ଯାହାକି ଦେଖାଇଥିଲି ଆପଣମାନଙ୍କୁ ଆଉଥରେ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ବିଭିନ୍ନ ପ୍ରକାର ରହିଛି, ସିଭିଲ, ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ଏବଂ ଟେଲିକମ୍ୟୁନିକେସନ ଇଞ୍ଜିନିୟରିଂ କାଟାଗୋରୀ ପିଲାମାନେ ଯେଉଁମାନେ କି ଡିପ୍ଲୋମା ଏବଂ ଡିଗ୍ରୀ କରିଥିବେ, ଏବଂ ତତ୍ ସହିତ ମାଷ୍ଟର ସାଇନ୍ସ ବା ମାଷ୍ଟର ଡିଗ୍ରୀ କରିଥିବେ ଏଇ ଫିଲ୍ଡରେ, ଯାହାକି ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ସିଭିଲରେ, ସେଇମାନେ ହିଁ ଆପ୍ଲାଏ କରିପାରିବେ। ବନ୍ଧୁଗଣ ମନେ ରଖନ୍ତୁ, ଆପଣଙ୍କୁ ଭ୍ୟାକେନ୍ସି କହିସାରିଛି, ଯାହାକି ରହିଛି 167, ଆପଣଙ୍କର ଇଞ୍ଜିନିୟରିଂ ସର୍ଭିସ ପିଲାମାନଙ୍କ ପାଇଁ ହିଁ ଏଇଟା ଆସିଛି। ଏବଂ ଆପ୍ଲାଏ କରିବା ପାଇଁ ଆପଣ ଚାହିଁଲେ ଆମର ୱେବସାଇଟ୍ କି ଆସି ଆପ୍ଲାଏ କରିପାରିବେ।
ଏବଂ ନୋଟିଫିକେସନ୍ ଚାହିଁଲେ ମଧ୍ୟ ଆପଣ ଆମର ୱେବସାଇଟ୍ରେ ଆସିକି ନୋଟିଫିକେସନ୍ ନେଇପାରିବେ। ଯଦି ଆପଣମାନଙ୍କୁ କଷ୍ଟ ହେଉଛି ନୋଟିଫିକେସନ୍ ପାଇପାରୁନାହାନ୍ତି, ଆପଣ ମୋତେ କମେଣ୍ଟ କରନ୍ତୁ କିମ୍ବା ମୋର ଚ୍ୟାନେଲ୍ରୁ ତଳକୁ ଆସନ୍ତୁ, ମୋର ଅପସନ୍ରେ କ୍ଲିକ୍ କରନ୍ତୁ ଏବଂ ଡାଉନଲୋଡ଼୍ ଆଡ଼ଭର୍ଟାଇଜମେଣ୍ଟରେ ଆପଣ ଆଡ଼ଭର୍ଟାଇଜ୍ଟି ପଢ଼ି ନିଅନ୍ତୁ ଏବଂ ମୁଁ ୱେବସାଇଟ୍ ମଧ୍ୟ ଦେଇଦେବି। ଆପଣ ଚାହିଁଲେ ଡାଇରେକ୍ଟ ସେଇଠି କ୍ଲିକ୍ କରି ଆପଣ ଆପ୍ଲାଏ କରିପାରିବେ। ତାହେଲେ ବନ୍ଧୁଗଣ ରହୁଛି, ଆଉ ଏକ ନୂଆ ଜବ୍ ସହିତ ଆପଣଙ୍କ ସାଙ୍ଗରେ ପୁଣି ଥରେ ଦେଖା ହେବା। ନମସ୍କାର।